ଐତୁଆରୀ ଅଭାବନୀୟ ବର୍ଷକର ଶିଶୁ କନ୍ୟାକୁ ଫିଙ୍ଗିଦେଲା ବାପା କାନ୍ଦ ଶୁଣି ବୁଦାମୂଳରୁ ଉଦ୍ଧାର କଲେ ପଥଚାରୀ କଂସେଇ ବାପକୁ ଉତ୍ତମ ମଧ୍ୟମ ମାତିଲେ ଲାଲ ବାହିନୀ ମାଲକାନଗିରି ସୀମାନ୍ତ ବଳରାମପୁରରେ ରାସ୍ତା କାମକୁ ବିରୋଧ ଠିକା କମ୍ପାନୀର ଗାଡ଼ି ପୋଡ଼ି ଇଞ୍ଜିନିୟର ସମେତ ତିନି ଜଣଙ୍କୁ ଅପହରଣ ସେପଟେ ବୈପାରିଗୁଡ଼ା କାଲିଆଝୁଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯାଜପୁର କୋରେଇରେ ଭାଲୁ ଆତଙ୍କ ଗୋହିରିଗାଡ଼ିଆ ଗାଁରେ ଭାଲୁ ଆକ୍ରମଣରେ ଜଣେ ମୃତ ଜଣେ ଗୁରୁତର ଆହତ ସୁକୁରମୁଣ୍ଡାକୁ ଯାଜପୁର ରୋଡ୍ ହସ୍ପିଟାଲରେ ଭର୍ତ୍ତି ରାମଲୀଳା ମୈଦାନରେ କଂଗ୍ରେସର ଜନ ଆକ୍ରୋଶ ର୍ୟାଲି ମୋଦି ସରକାରଙ୍କ ଫମ୍ପା ପ୍ରତିଶ୍ରତିର ପ୍ରତିବାଦ ସମ୍ବୋଧନ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ବିଜେପିର ଗାଁ ଅଭିଯାନ ଆରମ୍ଭ ହେବ ସବ୍କା ସାଥ୍ ସବ୍କା ବିକାଶ କାର୍ଯ୍ୟକ୍ରମ ଓଡ଼ିଶାର 400 ଗାଁ ସାମିଲ ମୟୂରଭଞ୍ଜର ତଳସାହିରୁ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ତିନି ଦିନ ପର୍ଯ୍ୟନ୍ତ କମ୍ ରହିବ ତାପମାତ୍ରା ଟ୍ରପ୍ ଲାଇନ୍ କାରଣରୁ ଆଜିଠୁ ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା